ଜିଲ୍ଲା ଉତ୍କଳ ଯାଦବ ମହାସଂଘ ସଂଘ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳ ଚରିଆ ଦାବିପତ୍ର ପ୍ରଦାନ କରିଛି। ଉତ୍କଳ ଯାଦବ ମହାସଂଘ ପକ୍ଷରୁ ମା ଭଣ୍ଡାର ଘରଣୀ ମନ୍ଦିର ପାଖରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜାତି ଭିତ୍ତିକ ଜନଗଣନା ଓ ପଛୁଆ ବର୍ଗଙ୍କୁ 27% ତଥା ସଂରକ୍ଷଣ ଦେବା ସମ୍ବନ୍ଧ ଦରଖାସ୍ତ ଦେଇଛନ୍ତି। ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୈତଙ୍କୁ ଦାବିପତ୍ର ଦେଇଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ଯାଦବ ସମାଜ ସହିତ ଓବିସି ସମ୍ପ୍ରଦାୟର ଜାତିକୁ ଜାତି ଭିତ୍ତିକ ଓ ଗଣନା କରିବାକୁ ଦାବିପତ୍ର ଉଲ୍ଲେଖ କରାଯାଇଛି। ସେହିଭଳି ପଛୁଆ ବର୍ଗଙ୍କୁ ରାଜନୀତି କ୍ଷେତ୍ରରେ ପାଇଁ ସରକାର 27% ଦେଇଛନ୍ତି, କିନ୍ତୁ ଜାତି ଭିତ୍ତିକ ଜନଗଣନା କରିବା ସହିତ ଶିକ୍ଷା ଓ ଚାକିରି କ୍ଷେତ୍ରରେ 20% ଭାଗ ସଂରକ୍ଷଣ ପାଇଁ ବି ଦାବି କରିଛନ୍ତି। ଯଦି ଜାତି ଭିତ୍ତିକ ଗଣନା କରାଯାଇ ନଥାଏ ତାହେଲେ ଆଗାମୀ ଦିନ ଧାରଣା ଦେବା ପାଇଁ ଚେତାବନୀ ଦେଇଛି ସଂଘ। ମୋର ରାଜନୀତି କ୍ଷେତ୍ରରେ ସରକାର 27 ଆସନ ଦେବା ପାଇଁ ପ୍ରାର୍ଥୀ ଦେବା ପାଇଁ କହିଛନ୍ତି, କିନ୍ତୁ ରାଜନୀତିକୁ ବାଦ ଦେଲେ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି କ୍ଷେତ୍ରରେ ଏସବୁକୁ ନେଇକରି ଯଦି ଆମକୁ ଦେଲେ ଆମେ ସନ୍ତୁଷ୍ଟ ଭାବରେ ଅଛୁ। ଯେହେତୁ ଆଜି ଆମ ନବରଙ୍ଗପୁର ଜିଲ୍ଲାର ଯାଦବ ଭାଇମାନେ ହେଉ ପଛୁଆ ବର୍ଗର ଭାଇମାନେ ହେଉ ଆମେ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ସମସ୍ତେ ରହିଛୁ, ତେଣୁ ଆମକୁ ଚାକିରି କ୍ଷେତ୍ରରେ ବି 27 ଆସନ ଦିଆଯାଉ, ଜିଲ୍ଲା ଭିତ୍ତିକ ନିଯୁକ୍ତି ମଧ୍ୟ କରାଯାଉ, ତାର ସହିତ ରାଜନୀତି କ୍ଷେତ୍ରରେ 27% ସଂରକ୍ଷଣ କରାଯାଉ, ତେବେ ଯାଇ ଆମ ନବରଙ୍ଗପୁର ଜିଲ୍ଲାର ବିକାଶ ହେବ। ଜଙ୍ଗଲ ଜମିର ଅଧିକାରଟା ମଧ୍ୟ ଆମକୁ ଦିଆଗଲେ ଆମର ଯାଦବ ଜାତିର ପଛୁଆ ବର୍ଗର ବିକାଶ ହେବ ବୋଲି ଆମର ରହିଛି। ଏଇଟା ଆମର ଚାଲୁ ରହିବ। ଆଜିଠାରୁ 1 ମାସ ଭିତରେ ଯଦି ସରକାର ପୂରଣ ନ କରନ୍ତି ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅକ୍ଟୋବର ଠାରୁ ପୁଣି ଥରେ ଆମର ଆମରଣ ଅନଶନ ବି ଆରମ୍ଭ କରାଯିବ। ଆଜି ନବରଙ୍ଗପୁର ଜିଲ୍ଲା ଓବିସି ମହାସଂଘ ତରଫରୁ, ଯାଦବ ମହାସଂଘ ତରଫରୁ, ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ଦାମୋଦର ଦାସ ମୋଦିଙ୍କୁ ଆମେ ଏକ ଦାବିପତ୍ର ଦେଇଛୁ, ଯେଉଁ ଦାବିପତ୍ରରେ ଉଲ୍ଲେଖ ଅଛି ଜାତିଭିତ୍ତିକ ଜନଗଣନା କରାଯାଉ। ଭାରତବର୍ଷରେ କେତେ ପ୍ରକାର ଓବିସିମାନଙ୍କର କେତେ ପ୍ରକାର ଜାତି ଅଛନ୍ତି, ଜାତିଭିତ୍ତିକ ଜନଗଣନା କରାଯାଉ। ତା ସହିତ ଯାଦବ ସମାଜଙ୍କର ଜାତିଭିତ୍ତିକ ଜନଗଣନା କରାଯାଉ। ତା ସହିତ ଆମର ଯେଉଁ ହକ୍ ଅଧିକାର ଯେଉଁ ଅଛି, ଆଜି ପର୍ଯ୍ୟନ୍ତ ଜଙ୍ଗଲରେ ବାସ କରୁଥିବା ଓବିସିମାନେ ଯାଦବମାନେ ତାଙ୍କର ଜଙ୍ଗଲ ଜମିପଟା ଅଧିକାର ପାଇପାରିଲେ ନାହିଁ। ଆଜି ଟିଆର୍ ଡବ୍ଲ୍ୟୁ ସ୍କୁଲ୍ମାନଙ୍କରେ ଆମର ପିଲାମାନେ ତାଙ୍କର ପାଇଁ ସ୍ଥାନ ସଂରକ୍ଷଣ ନାହିଁ। ଆଜି ପ୍ଲସ୍ ଟୁ ସାଇନ୍ସ କଲେଜ ଅଛି ଟିଆର୍ ଡବ୍ଲ୍ୟୁ ସ୍କୁଲ୍ମାନଙ୍କରେ, କଲେଜମାନଙ୍କରେ ପ୍ଲସ୍ ଟୁ ସାଇନ୍ସ କଲେଜ, ସେଠି ମଧ୍ୟ ଆମର ଓବିସିମାନଙ୍କୁ ଯାଦବମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ନାହିଁ। ରାଜନୀତି କ୍ଷେତ୍ରରେ ଆଜି ମଧ୍ୟ ନବରଙ୍ଗପୁର ଜିଲ୍ଲାର 2ରୁ 3ଟା ବ୍ଲକ୍ ଅଛି, ସେ ବ୍ଲକ୍ ଚେୟାରମାନେ ଓବିସିମାନଙ୍କ ପାଇଁ ରହିବା କଥା। ଉଦାହରଣ ଚନ୍ଦାହାଣ୍ଡି, ଝରିଗାଁ, ଏଇ 2ଟା ବ୍ଲକ୍ ଓବିସିମାନଙ୍କ ପାଇଁ ରହିବା କଥା। ନବରଙ୍ଗପୁର ଜିଲ୍ଲା ଭିତରେ ଗୋଟେ ମଧ୍ୟ ବିଧାନସଭା ଓବିସିମାନଙ୍କ ପାଇଁ ସଂରକ୍ଷଣ ରହିବା କଥା, କିନ୍ତୁ ରହିନାହିଁ। ଆଜି ଜିଲ୍ଲା ଯାଦବ ମହାସଭା, ଜିଲ୍ଲା ଓବିସି ମହାସଂଘ ଦାବି ଜଣାଉଛି ଆପଣମାନଙ୍କର ମାଧ୍ୟମରେ, ଯଦି ଆମର ହକ୍ ଆଉ ଅଧିକାର ଦିଆ ନଯାଏ ଆଜିଠାରୁ ଏ ଲଢେଇ ଆରମ୍ଭ ହେଲା, ପର୍ଯ୍ୟାୟକ୍ରମେ ଲଢେଇ ଚାଲିବ। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।